ଆପଣ ଦେଖିଥିବେ, ଅନେକ ଲୋକ ଖାଦ୍ୟ ଖାଇବା ପୂର୍ବରୁ ଥାଳି ଚାରିପଟେ ପାଣି ବୁଲାଇ ପ୍ରଣାମ କରନ୍ତି। ଏହା କେବଳ ଏକ ରୀତି ନୁହେଁ, ଏହା ପଛରେ ରହିଛି ବିଜ୍ଞାନ ଏବଂ ସଂସ୍କାର। ପ୍ରଥମ କାରଣଟି ବୈଜ୍ଞାନିକ। ପୂର୍ବ କାଳରେ ଲୋକେ ତଳେ ବସି ଖାଉଥିଲେ। ଥାଳି ଚାରିପଟେ ପାଣି ଢାଳିବା ଦ୍ୱାରା ଧୂଳି, ପିମ୍ପୁଡ଼ି କିମ୍ବା ଛୋଟ ପୋକ ଖାଦ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରୁନଥିଲେ। ଦ୍ୱିତୀୟରେ, ଏହା ଖାଦ୍ୟର ତାପମାତ୍ରାକୁ ସନ୍ତୁଳିତ କରିବାରେ ଏବଂ ବାୟୁମଣ୍ଡଳକୁ ଶୁଦ୍ଧ କରିବାରେ ସାହାଯ୍ୟ କରିଥାଏ। ଏହା ଏକ ପ୍ରକାର ପ୍ରୋଟେକ୍ସନ୍ ରିଙ୍ଗ ଭଳି କାମ କରେ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏହାକୁ ଅନ୍ନ ସଂସ୍କାର ବୋଲି କୁହାଯାଏ। ଏହାର ଅର୍ଥ ହେଉଛି, ଆମେ ଖାଦ୍ୟ ଦେଇଥିବା ଈଶ୍ୱରଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଅନ୍ନକୁ ଦେବତା ଭାବେ ସମ୍ମାନ ଦେଉଛୁ। ଏହି କ୍ଷୁଦ୍ର ରୀତିଟି ଆମ ମନକୁ ଶାନ୍ତ କରେ ଏବଂ ଖାଦ୍ୟକୁ ପ୍ରସାଦରେ ପରିଣତ କରିଥାଏ, ଯାହା ଶରୀର ପାଇଁ ଅଧିକ ଶକ୍ତିଦାୟକ ହୁଏ। ଆମ ସଂସ୍କୃତିର ପ୍ରତିଟି ଛୋଟ କଥା ମୂଲ୍ୟବାନ। ଏହାକୁ ଭୁଲନ୍ତୁ ନାହିଁ, ବରଂ ଗର୍ବର ସହ ପାଳନ କରନ୍ତୁ। ଏମିତି ଆହୁରି ଅଜଣା ତଥ୍ୟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।